ଲଭ୍ ଇନ୍ ଲଣ୍ଡନରେ ଆସୁଛି, ସେଥିରେ କାକା ଅନୁଭବ ମହାନ୍ତିଙ୍କର ଯେଉଁ ଭାଇରାଲ ହେଲା ବାହାଘର, ସେଇଟା ମୁଁ କରଉଛି। ଆରେ ମିଛି ମିଛିକା ବାହାଘର, ମୋ ପାଖକୁ 50 ଫୋନ୍ କହିଲେ ଆରେ ବାହାଘର ସିନ୍ ରହିବନି ନା କ'ଣ, ସିଏ ଅଲଗା, ଜୀବନ ଅଲଗା, ଇଏ ଅଲଗା। ତେଣୁ ଆସୁଛି ଲଭ୍ ଇନ୍ ଲଣ୍ଡନ, ମୁଁ ଯେତିକି ଦେଖିଛି ବି ଲଣ୍ଡନରେ ସୁଟିଂ ବା ଏଠି କାହାଣୀ ଗୋଟେ ଅଲଗା ପ୍ରକାରର ଅଛି, ଏବଂ ଓଡ଼ିଶାର ମାନେ ଗୁଡ଼ା ପୁରୁଣା ଲୋକକଳା ବି ଅଛି, ଛଉ ଅଛି, ମୁଁ ଛଉ ଗୁରୁ ହେଇଛି, ତେଣୁ ସେଇଟା ବି ଗୋଟେ ବହୁତ ବଢ଼ିଆ, ବହୁତ ହିଟ୍ କରିବ ମୋତେ ଲାଗୁଛି। ଅନୁଭବ ମହାନ୍ତି 4 ବର୍ଷ ପରେ ଆସୁଛନ୍ତି। ନା ସିଏ ବହୁତ ବହୁତ ବଡ଼ ଆକ୍ଟର ଥିଲେ, ଆମେ ବହୁତ କରିଛୁ, ସେ ସୁଯୋଗ ଥିଲା। ଆଉ କ'ଣ କରିବା, ମାନେ ଏମିତି ତ ସଂସାର, ତେଣୁ ତା ଆମ ହାତରେ ତ ଅଟକାଇବାର କିଛି ନାହିଁ, ତେଣୁ ଆମେମାନେ ନ ଠକିକିରି ଏବେ ସିରିୟସ୍ଲି କରିବା ଉଚିତ। ଅନୁଭବଙ୍କର ବାପା ହେଇଥିଲି, ବହୁତ ଦିନ ପରେ ପୁଣି ହେଲି, ତେଣୁ ଏଠି ଟିକେ ଭଲ, ଦିୱାନରେ ପୁରା ମଧୁଆ, ତାକୁ ନ ପଚାରିବା, ଏସବୁ ଥିଲା। ହଁ ସେତେବେଳେ ବହୁତ ଅଲଗା ଥିଲା। ଏବେ ଦିୱାନର କମେଡ଼ି ସିନ୍ ମାନେ ସେଇ ଫୋପଡ଼ା ଫିଙ୍ଗା ସବୁ ଥିଲା, ତା ସହିତ ଆଉ ବିଶେଷ ଇଏ ନାହିଁ। ଏଠି କକା ହିସାବରେ ଅଛି, ମୁଁ ମାନେ ତାକୁ ସେ ଖାଇବା ଟେବୁଲରେ ସେ କମିକ୍ ୱେରେ ହେଉଛି, ସିଏ ଆକ୍ଚୁଆଲି ଏଇଟା ରିଭିଲ୍ କରିବା କଥା ନୁହେଁ, ସିନେମା ଯେହେତୁ ହେଇନି ତେଣୁ କହିବା ଉଚିତ ନୁହେଁ। ଦିୱାନରେ ମୁଁ ପୁରା ମଧୁଆ ହେଇକିରି ଅନୁଭବକୁ ପୁରା ମାର୍ ଗୋଳ, ତା ବହିପତ୍ର ତା ଉପରକୁ ଫୋପାଡ଼ି ସେ ଥିଲା, କାରଣ ଛୁଆଦିନୁ ମୁଁ ଲାଇକ୍ କରୁନଥିଲି ତାକୁ। ମାଆ ମରିଯିବା ପରେ ମୁଁ ଭାବିଲି ଯେ ଇଏ ଜନ୍ମ ହେବାରୁ ସେ ମଲା, ସେଇ ଗୋଟେ କ୍ୟାରେକ୍ଟର ଥିଲା, ତେଣୁ କମେଡ଼ି ନୁହେଁ, ବହୁତ ସିରିୟସ୍ ଥିଲା।